ଆଜି ଏମିତି ଗୋଟିଏ ଗାଁକୁ ଯିବା ଯେଉଁଠି ଆବାସ ଯୋଜନା ସାତ ସପନ। କେବଳ ଆବାସ ଯୋଜନା କହିଲେ ନ ସରେ, ଏଠି ପାନୀୟ ଜଳ ଏବଂ ରାସ୍ତାଘାଟର ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ରହିଅଛି। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଦେଖନ୍ତୁ ଏ ବୁଢ଼ୀ ମାଆକୁ, ମୁଣ୍ଡ ଉପରେ ଛାତଟେ ପାଇଁ କିପରି ଭଙ୍ଗା ଘର ସମ୍ମୁଖରେ ଛିଡ଼ା ହୋଇ ଚାହିଁ ବସିଛନ୍ତି। ବୟସର ଅପରାହ୍ନରେ କେଉଁଠି ଖାଇବେ, କେଉଁଠି ରହିବେ ତାର ଠିକଣା ନାହିଁ। କେବଳ ସେ ନୁହନ୍ତି, ଏ ଗାଁରେ ପ୍ରତ୍ୟେକଟି ଲୋକଙ୍କ ଅବସ୍ଥା ଠିକ ଏଭଳି। ଲୋକେ ଭଙ୍ଗା କୁଡ଼ିଆ ଘରେ ଜୀବନ କାଟୁଥିବା ବେଳେ ସରକାରୀ ସୁବିଧାକୁ ଚାହିଁ ବସିଛନ୍ତି। ତେବେ ସେତିକିରେ ସରିନାହିଁ ତାଙ୍କ ଦୁଃଖ। ପାଣି ଟିକିଏ ପାଇଁ ଛୋଟ ଛୋଟ ବାଳିକା ଓ ମାଆମାନେ ମୁଖ୍ୟ ରାସ୍ତା ପାରି ହୋଇ ସ୍କୁଲ ନଳକୂପରୁ ପାନୀୟ ଜଳ ଆଣୁଛନ୍ତି। ଏହି ଚିତ୍ର ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ପୁରୁଣାପାଣି ପଞ୍ଚାୟତ ଦୁବୁଲାବେଡ଼ାର। ଘର ନାହିଁ, ଆଉ ଘରକୁ ଗଲୁ, ଭଙ୍ଗା ଘରେ ରହିଛୁ, ପାଣି ପଡ଼ୁଛି, ଆଉ କାମ କରି ଆସିମୁ ଭଙ୍ଗା ଘରେ, ସେ ଉଦା ଘରେ ଶୋଇଛୁ, ଉଦା ଘରେ ରୋଷେଇ ହେଉଛି। ପଞ୍ଚାୟତକୁ ଗଲୁ, ପଞ୍ଚାୟତ କହିଲା ବ୍ଲକକୁ ଯାଉ, ବ୍ଲକ ଗଲୁ, ବ୍ଲକରେ କହିଲା ସେ କଲେକ୍ଟର ପାଖକୁ ଯାଉ, ସେଠି ଗଲୁ, ସେଠି ବି ସିଏ ଶୁଣୁନାହିଁ ଆମ କଥା। କିଛି ଦିନ ତଳେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସଚିବ ମାନ୍ୟବର ପାଣ୍ଡିଆନ ଆସିଥିଲେ, ସେତେବେଳେ ମଧ୍ୟ ଆମେ ସମସ୍ତେ ମିଶିକି ପାନୀୟ ଜଳ ପାଇଁ ଏବଂ ଆବାସ ଘର ପାଇଁ ଆମେ ଦାବିପତ୍ର ଜଣାଇଥିଲୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସେ ସଚିବ ହେଇକି ମଧ୍ୟ ଆମର କଥା ଶୁଣିନଥିଲେ। ଭୋଟ୍ ନେବା ବେଳେ ଭୋଟ୍ ନେଇ ନେଉଛନ୍ତି, ଆଉ ଭୋଟ୍ ସରିଲା ପରେ କେହି ଶୁଣୁନାହାନ୍ତି। କ'ଣ ପାଇଁ ଘର ମିଳୁନି? ନା ଆମର ପଞ୍ଚାୟତ ହେଉଛି, ନା ମ୍ୟୁନିସିପାଲିଟି ହେଉଛି। ଆମର ଏଠି ପାଣି ଆସିନାହିଁ, ସବୁ ଆମେ ବହୁତ ଦୂରରୁ ପାଣି ଆଣା ହେଉଛି କହିଲେ ଚଳେ। ଆଉ ଏଠି ଆମର 400 ପରିବାର ଅଛୁ। ଗ୍ରାମର ଲୋକଙ୍କ ଅଭିଯୋଗ ଅନୁସାରେ ସରକାରୀ ରାଜସ୍ୱ ଗାଁ ତାଲିକାରେ ପଞ୍ଜୀକରଣ ନଥିବାରୁ ନା ସେମାନେ ହୋଇପାରିଛନ୍ତି ପୌର ପରିଷଦର, ନା ହୋଇପାରିଛନ୍ତି ଗ୍ରାମ ପଞ୍ଚାୟତର। ଏହି ଗାଁର 234 ପରିବାର ଆବାସ ଯୋଜନାରୁ ବଞ୍ଚିତ ରହିଥିବା ବେଳେ ପାନୀୟ ଜଳ ଏବଂ ରାସ୍ତାଟିଏ ପାଇଁ ଡହଳ ବିକଳ ହେଉଛନ୍ତି। ଯଦିଓ ରାଜନେତାମାନେ ନିର୍ବାଚନ ସମୟରେ ମିଛ ପ୍ରତିଶ୍ରୁତି ଦେଇ ଭୋଟ୍ ନେଉଛନ୍ତି, କିନ୍ତୁ ନିର୍ବାଚନ ପରେ କେହି ଏହି ଗ୍ରାମକୁ ଦୃଷ୍ଟି ଦିଅନ୍ତିନି। ସରକାରଙ୍କୁ କହିବୁ ଯେ ଏତେ ବର୍ଷ ଧରି ବିଜେଡ଼ି ସରକାର ଶାସନ କଲେ, 23 ଧରିକି ଶାସନ କଲେ, ହେଲେ ଏପର୍ଯ୍ୟନ୍ତ ଆମର ଗ୍ରାମବାସୀ ପାଇଁ କିଛି ସେ ଗୋଟେ ସୁବିଧା କରିପାରିଲେ ନାହିଁ। ସୁଦାମ ମାନି ଥରେ ଆସିଥିଲେ, ଆଗଥର ଭୋଟ୍ ବେଳକୁ ଆମେ କହିଲୁ ନା ହଁ ହଁ ତୁମ କଥା ବୁଝିଦେବା, ଯେଟା ମ୍ୟୁନିସିପାଲିଟିକେ ଯିବ କି ଏନ୍ଏସିକୁ ଯିବ, କେଉଁଟା ଯିବ, ଯେଉଁଟାରେ ହେଲେ ବି ସବୁ କ୍ଷେତ୍ରରେ ଯେଉଁଟାରେ ଆମେ ରଖିବା କହିଲେ, କିନ୍ତୁ ତାହା ବି ହେଲା ନାହିଁ। ଭୋଟ୍ ପାଇଗଲେ ଯେ ଯାହା ବିଛଣାରେ ଶୋଇଗଲେ। ପଞ୍ଚାୟତରେ ଯାଉଛୁ ନା ଏନ୍ଏସିରେ ଯାଉଛୁ, ଆମେ କୌଣସି ଆଡ଼େ ଯାଉନୁ ସାର୍, ସେଥିପାଇଁ ବୋଧେ ଆସୁନେ ବୋଲି କହୁଛନ୍ତି ଯିଏ ଆସୁଛନ୍ତି। ଆମେ ପଞ୍ଚାୟତ ଅଫିସରେ ପ୍ରଥମ ଗଲୁ, ପଞ୍ଚାୟତ କହିଲେ ବ୍ଲକ ଯାଉ, ବ୍ଲକ ଯାଇକରି କଲେକ୍ଟର ପାଖକୁ ବି ଯାଇଥିଲୁ, ତଥାପି ଆମ କଥା କେହି ଶୁଣୁନାହାନ୍ତି। ପାନୀୟ ଜଳ ସମସ୍ୟା ସାଙ୍ଗକୁ ଆବାସ ଯୋଜନାରୁ ବଞ୍ଚିତ ପୁରା ଗାଁ, ତେବେ ଚୁପ୍ ବସିଛି ପ୍ରଶାସନ। ଏଠି ଗରିବ ଲୋକଙ୍କ କଥା ଶୁଣୁଛି କିଏ? ମୟୂରଭଞ୍ଜ ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।